বিশেষ খবরক স্বাগত রজ পর্ব বাদ পড়েনি ঘটগা ঘটগাঁর বিভিন্ন গাঁরে রজক নিয়ে বেশ উৎসাহ পরিলক্ষিত হয়েছে। দোলি খেল সহ তাস ও কবাডি ভি খেলক নিয়ে রজ জমিবার লাগিছে। ରଜ କୁମାରୀଙ୍କ ପର୍ବ ଓଡ଼ିଶାର ଗଣପର୍ବ କେନ୍ଦୁଝର ଜିଲ୍ଲା ଘଟ ଗାଁରେ ମଧ୍ୟ ଦେଖିବାକୁ ମିଳିଛି ରଜର ମାହୋଲ। ବିଭିନ୍ନ ଗାଁରେ ଆନନ୍ଦ ଉଲ୍ଲାସର ବାତାବରଣ, ପାରମ୍ପରିକ ରୀତିରେ ବସୁଧା ମାତାର ପୂଜା କରିବା ପରେ ରଜ ପଡ଼ିଆରେ ଦୋଳି ପୂଜା ହୋଇଥାଏ। ତେବେ ଏହି ରଜ ପର୍ବ ବିଶେଷ କରି ଝିଅମାନଙ୍କର ପର୍ବ ହୋଇଥିବାରୁ ଗାଁର ଝିଅ ବୋହୂମାନେ ସକାଳୁ ସକାଳୁ ସ୍ନାନ କରି ପିଠାପଣା କରିଥାନ୍ତି। ପରେ ନୂଆ ପୋଷାକ ପିନ୍ଧି ଅଳତା ଓ ମେହେନ୍ଦି ଲଗାଇ ସଜବାଜ ହୋଇ ପିଠା ଖାଇ ଦୋଳି ଖେଳିଥାନ୍ତି। ଏଥିସହିତ ଦୋଳି ପଡ଼ିଆରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି। ରଜରେ ପୃଥିବୀ ରଜସ୍ଥଳା ଗତି ବୋଲି ମାନ୍ୟତା ରହିଛି, ତେଣୁ ଏହି ପର୍ବରେ ଚାଷ କାମ ବନ୍ଦ ରହିଥାଏ। ତେଣୁ ପୁରୁଷ ଲୋକମାନେ ମଧ୍ୟ ଏହି ପର୍ବକୁ ବେଶ ଉପଭୋଗ କରନ୍ତି। ଗାଁରେ ତାସ୍ ଖେଳ ସହ ବିଭିନ୍ନ ଖେଳକୁଦରେ ମଜିଯାଆନ୍ତି। ପୁରପଲ୍ଲୀରେ ରଜ ପର୍ବ ପ୍ରାୟ ବିଲୁପ୍ତ ହେବାକୁ ଯାଉଥିବା ବେଳେ ଘଟଗାଁ ଅଞ୍ଚଳରେ ଓଡ଼ିଶାର ପରମ୍ପରା ଓ ସଂସ୍କୃତି ପ୍ରତିଫଳିତ ହେଉଥିବା ଦେଖାଯାଇଛି। ଏହି ପର୍ବରେ କୃଷି ପାଇଁ ବ୍ୟବହୃତ ସାମଗ୍ରୀକୁ ପ୍ରଥମେ ପୂଜା କରି ପ୍ରାଧାନ୍ୟ ଦିଆଯାଇଥାଏ। ଯେହେତୁ ଏଇଟା ଗୋଟେ ଚାଷ ଉଦ୍ଦେଶ୍ୟରେ ଏହି ରଜ ପର୍ବ ପାଳନ କରାଯାଉଛି ଏବଂ ଏହି ରଜ ତିନି ଦିନ ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ଭଉଣୀ କୁନି କୁନି ପିଲାମାନେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି ଏବଂ ବାହାରର ବିଭିନ୍ନ ପ୍ରକାର ସଂଗଠନ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ଏଇଟା ଯେହେତୁ ଗୋଟେ ଚାଷ ଉଦ୍ଦେଶ୍ୟରେ ହେଉଛି, ପ୍ରଥମେ ଆମେ ଲଙ୍ଗଳ ପୂଜା କରିଛୁ। ଚାଷ ଚାଷ ପୁଣି ବେଶରେ ସେମାନେ ଠାକୁରଙ୍କୁ ଆଶୀର୍ବାଦ ନେଉଛନ୍ତି ଯେ ଚାଷ କାର୍ଯ୍ୟ ଯେମିତି ଭଲ ହେବ ଏବଂ ଏ ବର୍ଷ ମଧ୍ୟ ସମସ୍ତେ ଯେମିତି ଭଲ ରହିବେ ସେ କଥା ମଧ୍ୟ ଠାକୁର ଆମେ ପ୍ରାର୍ଥନା କରିଛୁ। ରଜ ମହୋତ୍ସବ ତ ଇଏ ହିନ୍ଦୁ ସଂସ୍କୃତିର ଗୋଟେ ପରମ୍ପରା, କିନ୍ତୁ ମୁଖ୍ୟତଃ କେଉଁଝର ଜିଲ୍ଲାରେ ରଜ ମହୋତ୍ସବକୁ ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲା ପାଖରୁ ବହୁତ ଭଲ ଭାବରେ ପାଳନ କରାଯାଏ। ଏଠି ଘରେ ଘରେ ପାଳନ କରାଯାଏ, ଗାଁଗୁଡ଼ିକରେ ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ ଦୋଳି ଖେଳିବା ପାଇଁ ଗ୍ରାମବାସୀଙ୍କ ସହ ବନ୍ଧୁ ବାନ୍ଧବ ଓ ଅଞ୍ଚଳର ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥାନ୍ତି।